नमस्कार आ गया डॉक्टर बाबू ठीक आ गया अच्छे आ गया ये ठीक है देखे बिस्व आ गया बस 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 ना आ गया लखे गुरुवार बयस 53 आ गया बस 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 ना आ गया मोर पिला कुकुर कामुड़ दे छे इमरजेंसी केस ठीक है दे आ गया बर बाबू तू बा ता नमस्कार आज्ञा ए आज्ञा आज्ञा ए गुड़म छे आज्ञा पड़ गला ह आज्ञा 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 कौन रे नमस्कार आ गया आ हस लगता है गवर्नमेंट मेडिकल ठीक है सुई बको दो ना रे कौन रे बस चेयर का है रे ए तो आ गया कौन रे चेयर में से नहीं जाता अम्मा कौन रे हे ठीक है यार कौन है हां इमरजेंसी केस है हां कौन है इस रे मंगलवार सकाळ समान विश्वास कर बस स्टैंड अच्छे बस स्टैंड बस स्टैंड अच्छे बस स्टैंड साइड रोड पान दुकान अच्छे पान दुकान पाकर गुडे टायर दुकान अच्छे टायर दुकान पाकर माटी रोड अच्छे अच्छे माटी रोड का हमर पिला कुकुर कावड़ दला गे ओहो बस स्टैंड रे याला जा तोर पिला को कुकुर का मुल्ला हां कोट का मुल्ला रायगड़ा रायगड़ा मंगलवार सकाळ मंगलवार मंगलवार सकाळ सकाळ जय श्री राम बस स्टैंड बस स्टैंड साइड गुड पान दुकान पान दुकान साइड गुड टायर दुकान होचे ओहो टायर दुकान पाकर माटी रोड होचे जे माटी रोड का मो पिल्ला को कुकुर कमर द लागे ओय रे अब कोइला ने के अब कोइला बस स्टैंड पाकर पान दुकान ती सिट पिल्ला कुकुर कमला कूटी कमला ए डॉक्टर टेंशन कर दला रे बस स्टैंड के बाटले पकड़ पांदो नचना हां पांदो पकड़ टायर दुकान नचना टायर दुकान माटी रोड नचना चल माटी रोड ऊपर मोर पिल्ले को कुकुर कामड़ ओय रे सेट बोल कोइल ते बस स्टैंड पांदो दुकान सब हला पिल्ले को कुकुर कूटी कामड़ला ओ पिल्ले को कुकुर कूटी कामड़ला के मुया कोन कोइले हां मंगलवार आगे हां मंगल सकर हां सकल को हमर पिल्ला के बस नचना हां ಕೂಡ ಬಸ್ ಸೈಡ್ ಬಂದು ನಚ್ಚನ ಬಂದು ನ ಸೈಡ್ ಗೆ ಕೂಡ ಟೈರ್ ದುಕಾನ ಅಚ್ಚನ ಟೈರ್ ದುಕಾನ ಪಕ್ಕದ ಮಟ್ಟಿ ರೋಡ್ ಅಚ್ಚೆ ಸೇ ಮಟ್ಟಿ ರೋಡ್ ರ ಗಮರ್ ಪುಲ ಕುಕುರ ಕಮಡ ದಲ್ಲಾಗ ಅಬ್ಬ ನೈನ ತೋ ಬಸ್ಟನ್ ಗೆ ಚಡೆ ಬಸ್ಟನ್ ಗೆ ಚಡೆ ಮಾ ಬಸ್ಟನ್ ಚಡೆ ದುಕ ಗ ಬಸ್ಟನ್ ಚಡೆ ದಲ್ಲ ಕೋ ಹೊರಲೇ ಬೇಕು ಇಮ್ದಿ ಗ್ರಾಹಕ ಜಿಬ ಇಮ್ದಿ ಅಸ್ತ ಕೈ ಗಿರ್ಜೆ ದೊಂದಾ ಸೇ ಬಸ್ಟನ್ ಗೆ ತೋ ರೋಕರೆ ಅಂದ ಪಕ್ಕ ರೋಕರೆ ರೋಕಲಿ ಯಬ್ಬ तोर पिल्ल को कुकुर कोटी का मुल्ला आ गया हां मंगलवार आला मंगलवार ना मंगलवार सकाळ आला बाटन होत ना बाटन पकरे कुट बंद होन होचे होचे पान दुकान पकरे को टायर दुकान होचे टायर दुकान पकरे कुटे मट रोड होचे
செம்மாட்டி ரோடு இருக்கா கம்மாடலா ଟୋପିଲାକୁ ଟାୟାର ଦୋକାନ ପାଖରେ ଗୋଟେ ମାଟି ରୋଡ଼ ଅଛି ଆଚ୍ଛା ହଁ ମାଟି ରୋଡ଼ ଅଛି ରୋଡ଼ ଛାଡ଼ ଦଉନା ଆଜ୍ଞା ଆମ ଗାଁ ମିଳିବ ରୋଡ଼ ଯେଟା ସେ ମାଟି ରୋଡ଼ରେ କ ମୋର ପିଲା କୁକୁର କାମୁଡ଼ି ଦେଲେ ତେଗ ଆଜ୍ଞା ଟିକେ ଆରେ ବାବୁ ବସ୍ତି ନଉଛେ ପାଖରେ ପନ୍ଦୁ କର ବଚେ ତୁ କନ୍ଦ୍ରା ତୁ ଏଇ ଗାଡ଼ି ଚଲା ହଁ ଏଇଠି ଟାୟାର ଦୋକାନ ବଚେ ଅଚ୍ଛା ଅଚ୍ଛା ପାଖରେ ମାଟି ରୋଡ ବଚେ ତୋର ପିଲାକୁ ବୋଇଲେ ବାବୁ ତତେ ଜାଣିନ ରେ ତୋ ପିଲାକୁ କୁକୁର କୁହୁଡ଼ି କାମୁଡ଼ିଲା ରେ ଆଜ୍ଞା ମୋ ପିଲା କୁକୁର ଶୁଣ ଆଜ୍ଞା ମଙ୍ଗଳବାର ସକାଳୁ ସ୍କୁଲ ଯିବ ନା ଶୁଣ ଆଜ୍ଞା ମଙ୍ଗଳବାର ସକାଳ ବସ୍ ଷ୍ଟାଣ୍ଡ ଅଛି ଆମ ଗାଁରେ ବସ୍ ଷ୍ଟାଣ୍ଡ ପାଖରେ ପାନ ଦୋକାନ ଅଛି ପାନ ଦୋକାନ ପାଖରେ ଗୋଟେ ଟାୟାର ଦୋକାନ ଅଛି ଟାୟାର ଦୋକାନ ପାଖରେ ଲାଗିକରି ଗୋଟେ ମାଟି ରୋଡ଼ ଲମ୍ବେଇଛେ ସେ ମାଟି ରୋଡ଼ରେ ଗା ମୋ ପିଲାକୁ କୁକୁର କାମୁଡ଼ିଦେଲା ଆଜ୍ଞା ନାଇ ନା ବୁଝୁନୁ କି ସାଙ୍ଗେ ତୁ ଡାକ୍ଟର ଏତେବେଳେ ଜ୍ଞାନ କିଛି ପିଲା ଆଜ୍ଞା କୁକୁର କୁଟି କାମୁଡ଼ିଲା ଓହୋ ଜାଲ କାଢ଼ିଦେଲ ଆଜ୍ଞା ଆମ ପିଲା କୁକୁର କୋଉଠି କାମୁଡ଼ିଲା ମଙ୍ଗଳବାର ଛାଡ଼ିବି ନା ରଖି ସକାଳ ପାଖରେ ଗୋଟେ ତାର ପାଖରେ ଗୋଟେ କୁକୁର ତାର ବେକରେ କେନ୍ଦ୍ର କାମୁଡ଼ିଲା
ମୁଇଁ ତାକୁ ଟଙ୍କାଟେ ଦେଇଥିଲା ଆଜ୍ଞା ଇଣ୍ଟରଭ୍ୟୁ ରେ ଚଣା ଖାଇ ବୋଇଲା ସେ କେଳି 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 ଯାଉଥିଲା ଟଙ୍କାଟେ ପୁଡିଗଲା ଟଙ୍କାଟେ ଗୋଟେଇ ବୋଇଲା ବେଳକୁ ବେକରେ ଧରୁଥିଲା କୁକୁର ଆଜ୍ଞା ତୁଇ ନ ବୁଝି ପାରିଲେ ମୋର ଦୋଷ କି ଆଜ୍ଞା କଣ ରେ ବସ୍ ଷ୍ଟାଣ୍ଡ କଣ ମାଟି ରୋଡ କଣ ଟାୟାର ଦୋକାନ କଣ କଣ ରେ ଆଇତୁରୁ କହିତନ୍ତୁ ନ ତୁଇ ଆଜ୍ଞା ତୋ ପିଲାର ଧିଅରେ କୋଉଠି କାମୁଡ଼ିଲା ବୋଲି ମତେ କାଲି ମୂର୍ଖ ଭଳିଆ ମତେ କହୁଛୁ ତୁ ଇଆଡୁ ଛାଡ ଛାଡ ନାଇ ନା ଆମେ କି ଜାଣିଛୁ ଆଜ୍ଞା ମୂର୍ଖ ଲୋକ ବସ ଆଜ୍ଞା ବସ ଟିକେ ଦେଖ ପିଲାକୁ ଦେଖ ଦେଖ ତାକୁ ଦେଖ ରେ ତୁ କଣ ରେ ତୁ ଏଇ ପୁଣା ଆଇବୁ ରେ କୋଟି ଦେଖ ଆଜ୍ଞା ଦେଖ ଆଜ୍ଞା କାମୁଡ଼ିଛନ୍ତି ନାଇଁ ଗୋଟେ କୁକୁର କାମୁଡ଼ିଲା ଗୋଟେ କାମୁଡ଼ିଛନ୍ତି କାମୁଡ଼ିଛନ୍ତି ବୋଲି ବେଶୀ କୁକୁର ଆଜ୍ଞା ବାହାରେ ଯେତିକି ରେ ହଉ ଆଜ୍ଞା ଦେଖ ମ୍ୟାଜର ଅପରେସନ ରେ ଅପରେସନ ହବ ଅପରେସନ କଟିବୁ କାଟ ଅପରେସନ କରୁଛ କରୁଛ ଲବ ଆଜ୍ଞା କରୁଛୁ କର କର ତ ପଇସା ବଚନ୍ତେ ମୋର ରେଟ୍ ବୁଝୁଛି ଆଜ୍ଞା ଚାଲ ଏ କମ୍ପାଉଣ୍ଡର ଆସ ବାବୁ ଆସ ବାବୁ ବାବୁ ଏମିତି ପେସେଣ୍ଟ ପଡ଼ ଥିଲା ଭଲ ଆଜ୍ଞା ପିଲାର ବଡ ଅପରେସନ ମାତ୍ର ଅମା 12,000 ଟଙ୍କା ଦେଲେ ଜାଲ କାଟିଦେଲା ଚାଲିଛି ଆଜ୍ଞା କଣ କମ୍ପ୍ୟୁଟର ନାଇଁ ଜଡ଼ା ଯାଇଛି ଜଡ଼ା ଯାଇଛି କଣ ମୁଁ ଆଣୁଛି ଆଜ୍ଞା ତୁ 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 ଆଜ୍ଞା ହାଡ଼େ ଆଜ୍ଞା ମୁଁ ଜାଣି ରହୁଛି ବୋଲି କର ଆଜ୍ଞା ହବ ବଡ ଅପରେସନ ରେଞ୍ଜ ନେଲା ବଡ ଅପରେସନ ଆଜ୍ଞା କଣ ଏଇଟା ଗୋଟେ ସାଉଣ୍ଡ ହଉଛି ଅମା ବାଡ ଅପରେସନ ଗାଇଥିବ ଆଜ୍ଞା ହେଇଗଲା ଆଜ୍ଞା କହିଛି ଆଜ୍ଞା କମ ଅମା ବଡ ଅପରେସନ ଚାଲିଛି କ'ଣ କି ଗୋଟେ ହବ କେତେ ଖର୍ଚ୍ଚ ହେଲା ପଇସା କ'ଣ କୁକୁର ପଚାଉଛି ପଇସା ପଇସା କ'ଣ ଚା ପଇସାକୁ ଡର ହବ ନାହିଁ ଅପରେସନ କେମିତି ହେଲା ସକ୍ସେସ୍ ହବ ଅଛି ଆଜ୍ଞା ହେଲା ଆଜ୍ଞା ବାବା କ'ଣ କରିବ ମତେ ଡାଉଟ ଲାଗୁଛି ଗାତଗୁଳି ଫୁଦୁନ୍ ତ ଇମା ଡେଞ୍ଜର ଯାକ ଅଛନ୍ତି ଇଏ ପାଟିକିରି କିଡ଼ନୀ ବିକି ଦେବେ ନା ନାଇଁ ନାଇଁ କିଡ଼ନୀ ବିକିଲେ ଜଣା ପଡ଼ିଯିବ ପେଟ କଟା ଚିହ୍ନ ଥିବ ଛାଡ଼ିଦେବେ ନା କି ସାର୍ 12,000 ଟଙ୍କା ଦେଲେ ସାଉଣ୍ଡ କିସ ହେଉଛି ଟାକା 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 ହେଉଛି ଆମ ଆଜ୍ଞା ଏଇଟା କିଏ ଝିଅ ବାବୁ
சப்புல கட்டு குளிச்சுனே கோணு டென்ஷன் கொடுத்தல ஏ டாக்டர் பிள்ளைக்கு மோர் கத்துக்குள்ள பூத்துச்சு கீஸுக்கே ଯଦି ଡକ୍ଟର କିସ୍ କରିବ ବୋଲେ ଆମର ଗାଁର ଲୋକ ଗୋଟେ କିଣିବେ ଟାଙ୍ଗେ କୁରାଣ ଦୁର୍ଗାଇକି ଛାଡ଼ିବି ନା କି ଯା ସମାନ ଡାକ୍ତର ମୁଣ୍ଡରେ ନେଇକି ଏମିତି ଆଣିମିତି ସମାନ ଟାପ୍ ବୋଇଲେ କ'ଣ ଏଇଟା ନମସ୍କାର କରୁଥିଲେ ତୁ ଭଲ ଡାକ୍ତର ନାଇକି ଆପଣ କରୁଛ ମୁଇଁ ନମସ୍କାର ଏପଟେ ଆମର ଚତୁର୍ଥୀ କଥା ବୁଦ୍ଧା ନାଇକି ଇଆଡ଼େ କରୁଥିଲ ସିଆଡ଼େ କରୁଥିଲ ନମସ୍କାର କରୁଛି ନମସ୍କାର ବରମପୁର ଆମର କେବେ କେବେ ଆଇବ ଆମର ଡାକ୍ତର ମାନେ ଗୋଟେ ପେଟି ଥିବ ସେ ପେଟିରେ ଗୋଟେ କୁଞ୍ଚି କାଠି ଚାବି ଲାକ୍ ଲାକ୍ ଥିବ ତାର କାଠି ଆମ ଘର ପଶରି ଗଲା ଇଲେ ଏମର୍ଜେନ୍ସି କେସ୍ ନାଇଁ କି କାହିଁରେ ହେଲା ଭାଙ୍ଗିଦେବା ବୋଲିକିରି ସେ କୁଡ଼ି କାଙ୍କ ସବୁ ମାଗିଲା କାହିଁରେ ହେଲାନି ଲାଷ୍ଟ କାହିଁରେ ଦେଲା ମୋର କାମ ଏବେ ଯାଇ ମୋର ପିଲାଟାକୁ ଭିତରେ ରଖିରେ ବୋଲି ଅପରେସନ୍ ଷ୍ଟାର୍ଟ କଲା ବୋଲି ମୁଁ ଶ୍ରଦ୍ଧା ହେଇଗଲା ବେଳକୁ ଅପରେସନ୍ ଷ୍ଟାର୍ଟ ନ କରିକିରି ଚାବି କାଠି ଭାଙ୍ଗିବା ପାଇଁ ରେଞ୍ଚ ଇଏ ସିଟା ଦେ ଶାବଳ ଦେ ଫ୍ୟାଙ୍କ ଦେ ବ୍ୟାଙ୍କ ଦେ ଏଇଟା କରୁଛୁ କି ତୋ ଯେ ସେଟା ବାଙ୍ଗଲେ ଅପରେସନ୍ କରିବାରେସନ୍ କରିବ ମୂର୍ଚ୍ଛା ଏତର ଆମକୁ କଣ୍ଟିନ୍ୟୁ ବେପାର ମିଳିବ।